ପ୍ରେଜ୍ ଦ ଲର୍ଡ। ପ୍ରଭୁ ଗୌରବ ପାଆନ୍ତୁ, ତାଙ୍କରି ମହିମା ହଉ। ପ୍ରଭୁଙ୍କ ଗୌରବ ପାଇଁ ମୁଁ କିଛି ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ଏହି ମାସ 26, 27, 28ରେ ଆମମାନଙ୍କର ଫିରିଙ୍ଗିଆ ବ୍ଲକର ଡାବାରବାଲି ଅଞ୍ଚଳରେ ଗ୍ରାମରେ ଗୋଟିଏ 3 ଦିନିଆ ଉପବାସ ପ୍ରାର୍ଥନା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ, ଉକ୍ତ ଫାଷ୍ଟିଂ ପ୍ରେୟାରରେ ପ୍ରଭୁଙ୍କର ଦାସ ରେନିସ୍ ଭାଇଙ୍କୁ ସେମାନେ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବା ନିମନ୍ତେ ଆହ୍ୱାନ କରିଥିଲେ ଏବଂ ତାଙ୍କ ସାଥିରେ ମୁଁ ଏବଂ ମୋର ପ୍ରିୟ ବନ୍ଧୁ ବାବୁ ଭାଇ ଆମେ ମିଶିକି ସେଇ ସେବା କାର୍ଯ୍ୟକୁ ଯାଇଥିଲୁ। ଆଉ ସେଇ ସ୍ଥାନରେ ଗଲା ପ୍ରଭୁ ପରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ ସେଇ ସ୍ଥାନରେ ଆଉ ପ୍ରକାଶ କଲେ। ଯେତେବେଳେ ଈଶ୍ୱରଙ୍କର ସେବା କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରାରମ୍ଭରେ ହିଁ ପରମେଶ୍ୱରଙ୍କର ଦାସ ରେନିସ୍ ଭାଇ ସେ ଆତ୍ମାରେ ପୂର୍ଣ୍ଣ ହୋଇ ଗୋଟେ ଭବିଷ୍ୟତବାଣୀ ପ୍ରଚାର କରିଥିଲେ। କହିଥିଲେ, ଏଇ ଉପବାସ ପ୍ରାର୍ଥନାର ଶେଷ ଦିନରେ ଆକାଶରେ ଗୋଟେ ଚିହ୍ନ ଲକ୍ଷଣ ଆଉ ପରମେଶ୍ୱର ପ୍ରକାଶ କରିବେ ବୋଲି କହିଥିଲେ। ସେ ଯେ ପ୍ରକାର କହିଥିଲେ, ଆଉ ଶେଷ ଦିନରେ ଯେତେବେଳେ ଆରାଧନା ଚାଲିଥିଲା, ସେଇ ସମୟରେ ଗୋଟେ ଆକାଶରେ ଗୋଟେ ଚିହ୍ନ ପରମେଶ୍ୱର ପ୍ରକାଶ କରିଥିଲେ। ଆଉ ସେ ଚିହ୍ନ ଯେତେବେଳେ ଆଉ ଆସିଥିବା ଭାଇ ଓ ଭଉଣୀମାନେ ଦେଖିଲେ, ସେମାନେ ସମସ୍ତେ ଆତ୍ମାରେ ପୂର୍ଣ୍ଣ ହେଲେ, ଅଭିଷେକରେ ପୂର୍ଣ୍ଣ ହେଲେ। ଅନେକ ଲୋକମାନେ କାନ୍ଦି କାନ୍ଦି ଅନୁତାପ କରି ମାଟି ତଳେ ସେମାନେ ଗଡ଼ୁଥିଲେ। ଏହି ପ୍ରକାର ଭାବରେ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ ସେଇ ସ୍ଥାନରେ ସେ ପ୍ରକାଶ କଲେ। ସେଇ ଚିହ୍ନ ଏହାମାନଙ୍କୁ ପ୍ରକାଶ କରି ଈଶ୍ୱରଙ୍କ ବାକ୍ୟ ଏହା କୁହେ, ପ୍ରଭୁ ଯୀଶୁଙ୍କର ଆଗମନ ସମୟରେ ଆକାଶରେ ଚିହ୍ନ ଲକ୍ଷଣ ପ୍ରଭୁ ପ୍ରକାଶ କରିବେ ବୋଲି ସେ କହିଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେ ଜଣ ଏଇ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ ଏବଂ ଏହି ସେବା କାର୍ଯ୍ୟ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ।